राजू लाव जो मौसम राजू नमस्कार चलियो তোমরা ভাউজরে আসলে ভালো লাগে কুন্দিটা মিস করছি মারো লাগবে দব্বা পাই খাও পাই हम चीनी जी पापा মো বাপা अच्छा মো अच्छा মো মাউসি अब बहु ମୋ ବୋଉ ବା କହିଲି कई जगह ଆଉ ଇଏ ହଉଛନ୍ତି ମୋ ମୋ ମାମୁଁ ମୋ ଭାଇ କିନ୍ତୁ ମୋ ଆଈମାର ପୁତୁରା ଭାଇଙ୍କ ପୁଅ ମାମୁଁ ଇଏ ମୋ ମାମୁଁ ये पड़े ଆଉ ଇଏ ये भाई भाई चुट्टी नहीं ନାଣ୍ଡୁ ଭାଇ ଆହୁରି ବହୁତ ଜଣ ମେମ୍ବର ଅଛନ୍ତି କିନ୍ତୁ लास्ट କାମରେ ସମସ୍ତେ ବ୍ୟସ୍ତ ଆଉ। व्यस्त अछंती आ ସେଥିପାଇଁ ଦେଖେଇ ପାରିବି भाई एबे नुआ नुआ वीडियो आरंभ करछंती हम निज भाई माउसी पुओ सपोर्ट करंतु आ भाई ट्राई करछंती टिके टिके केमती ब्लॉगिंग टा भलसे हबो ଭାଉଜ ଆମର କେମିତି ଟିକେ expert। ଇମ୍ପ୍ରୁଭ ହବ ହଁ ଭାଉଜ ସେଥିରେ ଏକ୍ସପର୍ଟ ଭାଉଜ ଆସିନାହାନ୍ତି ଭାଉଜଙ୍କୁ ଯେ ଖାଲି ମୋବାଇଲଟା ଦେଖେଇ ଇଏ ଦଉଛନ୍ତି ହ୍ୟାଣ୍ଡଲ କରୁଛି ସେମିତି ଆଉ ନାଇଁ ନେକ୍ସଟ ଆଉ ଥରେ ଆସିବ ଯୋଉଟାରେ ସେମାନେ ଆମ ଘରକୁ ଆସିବେ ହଁ ସେଇଟା କରିବାକୁ ପଡିବ ଚିକେନ ମଟନ ରାନ୍ଧିବା ଖାଇବା ସେ ଭିଡିଓ କରିବେ ଆଉ ସେତେବେଳେ ତ ଭାଉଜ ଗୋଟେ ଆସିବେ ଚାଲିବ। ଭିଡିଓ କରିବେ ହସିଯିବେ ଆଉ ହଁ ହଉ ଦେନ୍ ଠିକ ଆଉ ଅଛି ବାକି ଆମେ ଆସିଥିଲୁ ସମସ୍ତେ ଆମର ଆଈ ମାଙ୍କ କାମରେ ଆସିଥିଲୁ ଆଉ ସମସ୍ତେ ମାଉସୀ ବୋଉ ତାଙ୍କ ଘରୁ ସମସ୍ତେ ଆସିଥିଲେ ଆମ ଘରୁ ଆମେ ଛୋଟୁ ମୁଁ ଜିତ ଆମେ ସମସ୍ତେ ଆସିଥିଲୁ ଆଉ ଟିକେ ଭଲ ମଜାମସ୍ତି ହେଲା ବାକି ଭାଇଙ୍କ ଭିଡିଓ ଭାଇ ତାଙ୍କର ଆଗକୁ ଯାଇ ଯା ବଢେଇବେ ଆଉ